ଏଥର ରେଳ ବଜେଟ୍ରେ ଓଡ଼ିଶା ତରଫରୁ ଯାହା ଆଶା କରାଯାଉଥିଲା ସେ ଆଶା ପୂରଣ ହୋଇନାହିଁ। ରେଳ ବଜେଟ୍ରେ ମଧ୍ୟ ପୁନର୍ବାର ଓଡ଼ିଶାକୁ ଉପେକ୍ଷିତ କରାଯାଇଛି। ସେ ବେଶୀ ଟାର୍ଗେଟ୍ କରିଛନ୍ତି ଚେନ୍ନାଇ ଏବଂ ୱେଷ୍ଟବେଙ୍ଗଲକୁ ଏ ବଜେଟ୍ରେ, କାରଣ ସେଠି ନିର୍ବାଚନ ଅଛି। କିନ୍ତୁ ଓଡ଼ିଶାର ଆବଶ୍ୟକତା ଦୃଷ୍ଟିରୁ ଏବଂ ରେଲୱେର ରାଜସ୍ୱ ଅଭିବୃଦ୍ଧି ଦୃଷ୍ଟିରୁ ଯେଉଁ ପଦକ୍ଷେପ ନେବା କଥା ରେଲ ବଜେଟ୍ରେ ତାହା ନିଆଯାଇ ନାହିଁ। ପାଞ୍ଚଶହ ଅଧିକ କରୁଛି, ମନି ଭ୍ୟାଲୁଟା ଆପଣ କମ୍ପେୟାର କରୁଛନ୍ତି କି ନାହିଁ ଏବଂ ଆବଶ୍ୟକତାଟାକୁ ଅନୁଭବ କରୁଛନ୍ତି କି ନାହିଁ ଏବଂ ରେଭିନ୍ୟୁ ଜେନେରେସନ୍ କ'ଣ ଓଡ଼ିଶାରୁ ରେଲୱେରେ ହେଉଛି ତାକୁ କମ୍ପେୟାର କରୁଛନ୍ତି କି ନାହିଁ। ସବୁଦିନ ସେ 500 କୋଟି ବଢ଼ିଗଲା, ଚାଉଳ ଦର 30 ବର୍ଷ ତଳେ 5 ଟଙ୍କା ଦେଲା, ଏଇନା 30 ଟଙ୍କା ହେଲାଣି, ସେକୁ ହିସାବ କରି କ'ଣ ଲାଭ ଅଛି? ନିଜ ହକ୍ ପାଇଁ, ନିଜ ହକ୍ ପାଇଁ ଠିକ୍ ଫୋରମ୍ରେ ନିଜ ଦାବି ଉପସ୍ଥାପନ କରିପାରୁନାହାନ୍ତି ରାଜ୍ୟ ସରକାର ସବୁଥିରେ ଅବହେଳିତ? ନାଇଁ ନାଇଁ ନାଇଁ, ରାଜ୍ୟ ସରକାରଙ୍କର ତାଙ୍କର ତ ଏପର୍ଯ୍ୟନ୍ତ ଆମର ସନ୍ଦେହ ରହିଛି, ତାଙ୍କର ବିଶେଷ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଖାଲି ବାହାରେ ଶୋ କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ଓଡ଼ିଶାର ଯାହା ଆବଶ୍ୟକତା ଅଛି, ଯାହା କରିବା କଥା, ବିଜେଡ଼ି ସରକାର ତରଫରୁ ତାକୁ କରୁନାହାନ୍ତି। ଉଦାହରଣ ସ୍ୱରୂପ ପେଟ୍ରୋଲ ଡିଜେଲ ପ୍ରାଇସ୍, ଗ୍ୟାସ୍ ପ୍ରାଇସ୍, ଯେତେବେଳେ ନିର୍ବାଚନ ପୂର୍ବରୁ ତାଙ୍କର ଯୁଦ୍ଧ ଚାଲିଥିଲା, ସେତେବେଳେ କଥା କଥାକେ ସେମାନେ ରାସ୍ତାକୁ ବାହାରୁଥିଲେ ବିଜେଡ଼ିବାଲା ପେଟ୍ରୋଲ ଡିଜେଲ ପ୍ରାଇସ୍ ପାଇଁ, ଏଇନା ଆକାଶ ଶୁଆ ପେଟ୍ରୋଲ ଡିଜେଲ ପ୍ରାଇସ୍ ହେଲାଣି, କାହିଁ ବାହାରୁନାହାନ୍ତି ତ? କ'ଣ ତାଙ୍କ ଭିତରେ ଉଦ୍ଦେଶ୍ୟ? ଗ୍ୟାସ୍ ପ୍ରାଇସ୍ କେତେ ବଢ଼େଇଲାଣି, ପାରୁନାହାନ୍ତି ତ? ମାନେ ଭିତରେ ସଲାସୁତୁରା ଗୋଟେ ରହୁଛି, ନାଇଁ ସନ୍ଦେହ ରହିବା ସ୍ୱାଭାବିକ, ଖାଲି ଏଇଟା ଲୋକ ଦେଖାଣିଆ ହେଉଛି। କିନ୍ତୁ ଆଜି ଓଡ଼ିଶା ଲୋକେ ଯେଉଁ ହଇରାଣ ହରକତ ହେଉଛନ୍ତି ପେଟ୍ରୋଲ ଡିଜେଲ ପାଇଁ, ଗ୍ୟାସ୍ ପାଇଁ, କିମ୍ବା ଯାହା ଆମକୁ ଓଡ଼ିଶାକୁ ଯାହା ମିଳିବା କଥା ଆବଶ୍ୟକତା ଦୃଷ୍ଟିରୁ, ଫେଭର କଥା କୁହାହେଉନି, ଯାହା ଆବଶ୍ୟକତା ଅଛି ତାହା ମଧ୍ୟ କେନ୍ଦ୍ର ସରକାର କରୁନାହାନ୍ତି ଏବଂ ରାଜ୍ୟ ସରକାର ସେଥିପାଇଁ ମୁହଁ ଖୋଲୁନାହାନ୍ତି।